ହ୍ୟାଲୋ ଫ୍ରେଣ୍ଡସ୍, ଦୁରାନ ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା ବହୁତ ବଡ଼ ଖୁସି ଖବର। ମଧୁବାବୁ ପେନ୍ସନ୍ ଯୋଜନାରେ 500 ଟଙ୍କା ବୃଦ୍ଧି, ଏବେ ପାଇବେ 1000 ଟଙ୍କା। ଆଜି ଗୋଟେ ନୂଆ ଅପଡ଼େଟ୍ ନ୍ୟୁଜ୍ ଆସିଛି, ଯେଉଁଟାକି ଆପଣମାନେ ଦେଖିପାରିବେ। ମଧୁବାବୁ ପେନ୍ସନ୍ ଯୋଜନାରେ 500 ଟଙ୍କା ବୃଦ୍ଧି କରିଛନ୍ତି। ସୋ 500 ଟଙ୍କା ବୃଦ୍ଧି କରିଛନ୍ତି। ଯେଉଁମାନେ 500 ଟଙ୍କା ପାଉଥିଲେ, ସେମାନେ ଏବେ 1000 ଟଙ୍କା ପାଇବେ। ସୋ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଘୋଷଣା, ମଧୁବାବୁ ପେନ୍ସନ୍ ଯୋଜନାରେ ସର୍ବନିମ୍ନ ସହାୟତା ରାଶି 1000 ଟଙ୍କାକୁ ବୃଦ୍ଧି। ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାରେ ମାସିକ ପେନ୍ସନ୍ ରାଶି 500 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ଏଣିକି ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀମାନେ ସର୍ବନିମ୍ନ ପେନ୍ସନ୍ ରାଶି 1000 ଟଙ୍କା ପାଇବେ। ବର୍ଦ୍ଧିତ ପେନ୍ସନ୍ ହିତାଧିକାରୀମାନେ ଚଳିତ ଫେବୃଆରୀ ମାସରୁ ପାଇବେ। ଦେଖନ୍ତୁ, ପୂର୍ବରୁ ଏହି ଯୋଜନାରେ ହିତାଧିକାରୀମାନେ ଯଥାକ୍ରମେ 500 ଟଙ୍କା, 700 ଟଙ୍କା ଓ 900 ଟଙ୍କା ପାଉଥିଲେ। ବର୍ଦ୍ଧିତ ପେନ୍ସନ୍ ଅନୁଯାୟୀ ସେମାନେ ଏବେ ଯଥାକ୍ରମେ 1000, 1200, 1400 ପାଇବେ। ଏହି ବର୍ଦ୍ଧିତ ପେନ୍ସନ୍ ପାଇଁ ରାଜ୍ୟ ସରକାର ବାର୍ଷିକ 3683 କୋଟି ଟଙ୍କା ଖର୍ଚ୍ଚ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟ ହିତାଧିକାରୀଙ୍କ ପାଇଁ ମାସିକ ପେନ୍ସନରେ ମଧ୍ୟ 500 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀମାନଙ୍କୁ ଫେବୃଆରୀ ମାସର ପେନ୍ସନ୍ ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ପ୍ରତ୍ୟକ୍ଷ ଭାବେ ମିଳିବ। 5ଟି ତଥା ନବୀନ ପଟ୍ଟନାୟକ ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳରେ ଲୋକମାନେ ଏହି ପେନ୍ସନ୍ ରାଶି ବୃଦ୍ଧି କରିବାକୁ ଅନୁରୋଧ କରିଥିଲେ। ଲୋକଙ୍କ ଅନୁରୋଧ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ସାମାଜିକ ସୁରକ୍ଷା ପେନ୍ସନ୍ ଯୋଜନାର ଏହି ପେନ୍ସନ୍ ରାଶି ପରିମାଣ ବୃଦ୍ଧି କରିଛନ୍ତି। ତେଣୁକରି ସମସ୍ତେ 20ରୁ 25 ତାରିଖ ଭିତରେ ପାଇବେ।